ନମସ୍କାର, ଜୟ ଜଗନ୍ନାଥ। ଆଜି ବର୍ଷା ପାଗରେ ବରା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ବରା ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ଗୋଟେ ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ମୁଁ ଏଠି ଚୋପା ଲଗା ବିରି ନେଇଛି। ଆଉ ମଟର ତରକାରୀ ପାଇଁ ଗୋଟେ ଗିନା ମଟରକୁ ବି ଭିଜେଇ ଦେବି। ମୁଁ ସକାଳେ ବତୁରେଇକି ଗୋଟେ ଦୁଇଟା ବେଳକୁ ତା'ର ଚୋପା ଛଡ଼େଇ ନେଲି। ତାକୁ ଏମିତି ଘଷିକିରି ଚୋପା ଛଡ଼େଇ ଦେଉଛି। ତାପରେ ଟିକେ ଗଡ଼େଇ ଦେଲେ ସେ ଗୋଡ଼ି ବାଲି ଯାହା ଥିବ ବାହାରିଯିବ। ଚୋପା ଲଗା ବିରିର ବରାର ଟେଷ୍ଟ ଟିକେ ନିଆରା। ମୁଁ ଏମିତି ଚୋପା ଛଡ଼େଇ ନେଇଛି। ସେ ଗୋଟେ ଗୋଟେ ଚୋପା ରହିଲେ ଚଳିବ। ଚାଉଳକୁ ମଧ୍ୟ ଧୋଇ ନେବି। ତାପରେ ସେଇ ବିରି ଚାଉଳକୁ ଏକାଠି କରିଦେଉଛି। ଏକାଠି ମିଶାଇକି ତାକୁ ଦରଦରା, ବେଶୀ ପାଲିସ୍ କରିବିନି, ଦରଦରା କରିକି ଟିକେ ବାଟି ନେବି। ଏଇ ବିରି ଯେଉଁ ବତୁରା ହେଇଛି, ଏଇଥିରୁ ଗୋଟେ 2 ଚାମଚ ବି ରଖିଦେଇଛି ଅଲଗା। ୟାକୁ ତାପରେ ଟିକେ ଦରଦରା କରିକି ବାଟି ଦେଉଛି। ତାପରେ 5ରୁ 7 ମିନିଟ୍ ପାଇଁ ଟିକେ ଫେଣି ଦେବି। ଟିକେ ଫେଣିକିରି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଅଲଗା ରଖିଦେବି। ତାକୁ 2 ଘଣ୍ଟା ପାଇଁ ମୁଁ ଅଲଗା ରଖିଦେଉଛି। ଏବେ ଆଳୁ ମଟର ତରକାରୀ ପାଇଁ ଆଳୁ, ମଟର, ସେଇଥିରେ ଅଦା, ରସୁଣ, ଜିରା ପେଷ୍ଟ, ଟମାଟୋ ପ୍ୟୁରି, ଲୁଣ ଆଉ ପାଉଡ଼ର ମସଲା ସବୁ ଗୋଳେଇକି ରଖିବି। ଆଜି ମୁଁ ସିମ୍ପଲ୍ ୱେରେ ତରକାରୀଟା କରିବି। କଡ଼େଇରେ ତେଲ ଦେଇଦେଉଛି ଆଉ ସେଇଥିରେ ପିଆଜ ପକେଇ ଟିକେ ପିଆଜକୁ ଲାଲ ଲାଲ କରିକି ଭାଜିଦେବି। ଆଳୁ ମଟରକୁ ଦେଇ ମୁଁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି, ଯେମିତି ସେ ଶୁଖିଲିଆ ହେଇଯିବ, ମସଲା ବି ଭଲରେ ଭାଜି ହେଇଯିବ। ଏଠି ମସଲା କିଛି କଷୁନି, ଯେହେତୁ ଅଳ୍ପ ରସୁଣ ଆଉ ଅଦା ଛେଚା ଟିକେ ନେଇଛି, ସେଥିପାଇଁ ମସଲା ବେଶୀ କଷିବିନି। ତାପରେ ଯେତିକି ଦରକାର ପାଣି ଦେଇକି ତାକୁ ମୁଁ ଧିମା ଆଞ୍ଚରେ 20 ମିନିଟ୍ ପାଇଁ ଘୋଡ଼େଇକି ରଖିବି। ଏବେ ଆମର ମଟର ତରକାରୀ ବି ହେଇଗଲା। ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ଚିପିଲେ ସିଝି ଯାଇଥିବ। ସେଇଭଳିଆ ମଟର ତରକାରୀ ଆମର ଦରକାର। ଆଉ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ମୁଁ ତରକାରୀ ଓହ୍ଲେଇ ଦେବି। ତାପରେ ପିଆଜ କାଟିଦେବି ବରା ଲାଗି। ବରା ପାଇଁ ମୁଁ 2ଟା ବଡ଼ ପିଆଜ ନେଇଛି। ତାକୁ ଚୁନ ଚୁନ କରିକି ପିଆଜ ଟିକେ କାଟିଦେବି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁକୁ ବି ଚୁନ ଚୁନ କରିକି କାଟି ନେବି। ପିଆଜର ଏଇ ଉପର ଜିନିଷଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ବାହାର କରିଦିଏ। ଏଇ ଉପର ମୁଣ୍ଡିରେ ଗୋଟେ ଧଳାଟା ଯେଉଁ ଥାଏ ଟାଣଟା, ସେଟା ମୋ ଛୁଆମାନେ ବି କେହି ପସନ୍ଦ କରନ୍ତିନି। ଏମିତି ସବୁ ଚୁନ ଚୁନ କରିକି କାଟିକି ବରାରେ ମିକ୍ସ କରିବା। 2 ଘଣ୍ଟା ପରେ ଆମ ବିରି ଆଣ ଟିକେ ଫୁଲି ଯାଇଛି। ସେଇଥିରେ ଏବେ ଯେଉଁ ବିରି ରଖିଥିଲି, ଗୋଟା ବିରି, ଫାଳ ବିରି, ସେଗୁଡ଼ାକୁ ଦେଇଦେବା। ତାପରେ 2 ଚାମଚ ସୁଜି ଦେଇଦେଉଛି। ଏକ୍ସଟ୍ରା କ୍ରଞ୍ଚିନେସ୍ ଆସିବ, କ୍ରିସ୍ପି ଆସିବ, ଉପରୁ ସେ କ୍ରିସ୍ପି ଟିକେ ରହିବ। ତାପରେ ଆବଶ୍ୟକତା ଅନୁସାରେ ଲୁଣ, ମୁଁ ଏଠି 2 ବଡ଼ ଚାମଚ ଲୁଣ ଦେଇଦେଉଛି। ଅଦା ଛେଚାକୁ ବି ଦେଇଦେଇଥିଲି। ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି ଆଉ ଟିକେ ଜୁଆଣି ଦେଇଦେବି। ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିନେବେ। ତାପରେ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଚାହିଁଲେ ବି ଟିକ୍ ଟିକ୍ କରିକି ଚୁନେଇକି କାଟିପାରିବେ। ମୁଁ ଏଠି ଯେହେତୁ ଛୋଟ ଛୋଟ ପତ୍ର, ମୁଁ ଗୋଟା ନେଇଯାଇଛି। ମୁଁ ଗୋଟା ଲଙ୍କାକୁ ଏମିତି ମଝିରୁ ଚିରିକି 5-6ଟା ଲଙ୍କା ବି ଛାଣି ନେବି ତେଲରେ। ଗୋଟିଏ ଛୋଟ ଲଙ୍କା ମୁଁ ଚୁନ ଚୁନ କରିକି ପକେଇଛି। ଆଉ ହେଙ୍ଗୁ ଟିକେ ଏଥିରେ ଦେଇଦେବି, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଦେବେନି। ହେଙ୍ଗୁ ଟିକେ ମୁଁ ପକେଇ ଦେଉଛି। ଆଉ ଟିକେ ସୋଢ଼ା ଆପଣ ଚାହିଁଲେ ପକେଇବେ, ମୁଁ ଏଇଠି ସୋଢ଼ା ପକାଉନି। ତାପରେ ୟାକୁ ଭଲକିରି ଗୋଳେଇ ନେବି। ଭଲକି ସବୁ ଜିନିଷ ଗୋଳେଇକି ଟିକେ ଫେଣ୍ଟିଲା ଭଳିଆ ଗୋଳେଇ ନେବି। ସେ ଭଲକି ଯେତେ ଫେଣ୍ଟିବେ ନା ବରାଟା ସେତିକି ଫ୍ଲଫି ହେବ। ଏମିତି ଭଲ ଭାବରେ ମୁଁ ତ ଗୋଳେଇ ନେଉଛି। ଏବେ ମୁଁ ଛାଣିବା ପାଇଁ ବାହାର କରିବି। ତେଲ ତାପରେ ଗରମ କରିଦେଉଛି। ତେଲ ଗରମ କରିକି ମୁଁ ଏଇଠି ଶାଳ ପତ୍ରରେ ଟିକେ ପାଣି ହାତ ହେଇ ଗୋଟେ ଗୋଟେ ବରା ଛାଣିବି। ପୁରୁଣା ତେଲ ପ୍ୟାକେଟ୍ ଥିଲେ ବି ଆପଣ କରିପାରିବେ। ଯେହେତୁ ମୋ ପାଖରେ ଥିଲା ଏଇ ପତ୍ର, ମୁଁ ଏଇ ପତ୍ରର ୟୁଜ୍ କରୁଛି। ଏଟା ତ ବରା ଗୁଡ଼ା ଏବେ ଓଲଟେଇ ଦେବା, ଲାଲ ହେଇ ଆସିଲାଣି ଆଉ ଫୁଲୁଛି ମଧ୍ୟ। ଆମେ ଯଦି ଭଲକି ଫେଣିବା ବରାଟା ବିନା ସୋଢ଼ାରେ ବି ଆମର ଫୁଲିବ। ତା ଛଡ଼ା 2 ଘଣ୍ଟା ପାଇଁ ଆମେ ଫର୍ମେଣ୍ଟେସନ୍ କରିବା ପାଇଁ ଛାଡ଼ିଥିଲେ ବରା ସେଣୁ ଫୁଲିବ, ସୋଢ଼ା ନ ପକେଇଲେ ବି ଚଳିବ। ଆଉ ଥରେ ବି ବରା ଏମିତି ଛାଣି ନେବି, ଆଉ ଗୋଟେ ଭାରି ବରା ଛାଣି ନେବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଭାରି ବରା ଛାଣି ନେଉଛି। କଞ୍ଚା ଲଙ୍କା ବି ପକେଇ ଦେଇଥିଲି, ତାକୁ ବି ଛାଣି ନେବି ଏକାଥରେ। ଆମର ଏଇଟା ଉପରୁ ଦେଖନ୍ତୁ ପୁରା କ୍ରିସ୍ପି ଆଉ ଭିତର ନରମ। ମୋର ତ ବରା ଘୁଗୁନି ଏବେ ରେଡ଼ି କରିନେଲି। ଏବେ ମୁଁ ଗରମା ଗରମ ଘୁଗୁନି ସହିତ ବରାକୁ ସର୍ଭ କରିବି। ମୋର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।